ବର୍ତ୍ତମାନର ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରକାଶ ପୁରୋହିତଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ରାତି 10ଟାରେ ଦୁଇ ଜେଇ ସାଧାରଣ ଜନତାଙ୍କ ସ୍ଥାନରେ ମଦ ପିଉଥିବା ବେଳେ ତାଙ୍କୁ ବିରୋଧ କରିବାରୁ ଦୁଇ ଜେଇ ପ୍ରକାଶ ପୁରୋହିତଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରକାଶଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଦେଖିଲା ବେଳେ ସେତାକେ ପିଟୁଥିଲେ ଆସିଲା ବେଳେ ବୋଲେ ଗାଡ଼ିରେ ଷ୍ଟାର୍ଟ ଭଲ ପିଇଥିଲେ କି କେନ୍ତା କାଣା? ହଁ ବହୁତ ମଦ ପିଇଥିଲେ, ସେମାନେ ତ ଗାଡ଼ିରେ ବସି ବି ଠିକ୍ ସେ ନେଇ ପାରୁଥିଲେ। ହଁ ଆର ଅତର୍କିତ ଆକ୍ରମଣ କରିଛନ୍ତି। ହଁ କାଲି ଗତକାଲି ଆମର ସିଏଲପି ଲିଡ଼ର ଶ୍ରୀମାନ ନରସିଂହ ମିଶ୍ର ଯିଏ ଆସିଥିଲେ, ଆର୍ ଗତଥର ଆମର ଯେନ୍ ବିଧାୟକ ପ୍ରାର୍ଥୀ ଥିଲେ ଶ୍ରୀମାନ ରମେଶ ପୁରୀ, ତାଙ୍କର ସାଙ୍ଗେ ଗୋଟେ ପଲିଟିକାଲ ଆଲୋଚନା ବଙ୍ଗଳା ଭିତରେ ହେଉଥିଲା। ସେନୁ ମୁଇଁ ମିଟିଂ ସାରିକିରି ଫେରିଲା ବେଳେ ସେନ କଲେଜ ଛକରେ ଗୋଟେ ପାନ ଦୋକାନ ଅଛି, ଚନ୍ଦ୍ରମଣି ସାହୁ ପାନ ଦୋକାନ ବୋଲି, ସେଟା ମୁଁ ଛିଡ଼ା ହେଲି। ଠିକ୍ ଦୁଇ ତିନି ଘଣ୍ଟା ପଲା ପରେ ଦୁଇଟା ଜେଇ ଗୋଟେ ବେଲପଡ଼ା ବ୍ଲକରେ ଅଛନ୍ତି, ତାଙ୍କ ନାଁ ଜଗନ୍ନାଥ ନାୟକ, ଆଉ ଜଣେ ପାଟଣାଗଡ଼ରେ ଅଛନ୍ତି, ତାଙ୍କର ନାମ ମେହେର ବୋଲିକି ମଦ୍ୟପାନ କଲେ। ସାଙ୍ଗେ ସାଙ୍ଗେ ମୋତେ ଅତର୍କିତ ଆକ୍ରମଣ କଲେ, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ତାପରେ ମୁଁ ଆଉ କିଛି ମାନେ ମୁଁ ଜାଣିପାରିଲିନି। ଏବଂ ପ୍ରକାଶ ପୁରୋହିତଙ୍କୁ ସଙ୍ଗେ ସଙ୍ଗେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରେ ଏ ନେଇ ପାଟଣାଗଡ଼ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି।